ଆମେ ଯେତେ ବା କାମ କରୁନା କାହିଁକି, ଯାହା ବି କରୁନା କାହିଁକି ବା କେଉଁଠି ବି ରହିଥାଉ ନା କାହିଁକି, ନିଜ କାମ ସରିଗଲା ପରେ ବା କାମରୁ ବିରତି ନେଲା ପରେ ନିଜ ପରିବାର ସହ ବା ପରିବାର ସଦସ୍ୟମାନଙ୍କ ସହ ମିଳିମିଶି ଖୁସି ମଜା କରିବା, ସାଙ୍ଗ ହୋଇ ବୁଲିବା, ଖିଆପିଆ କରିବା, ସାଙ୍ଗସାଥିରେ ମିଳିମିଶି ଖୁସି ମଜା କରିବାରେ ଯେଉଁ ସୁଖ ଥାଏ, ଶାନ୍ତି ଥାଏ, ଆନନ୍ଦ ଥାଏ, ତାହା କ'ଣ କେଉଁଠି କେବେ ମିଳିବ? ଆଉ ଆମେ ଝିଅମାନେ, ଆମେମାନେ ତ ଚାହିଁ ରହିଥାଉ କେତେବେଳେ ନିଜ ଘରକୁ ଆସି ଟିକେ ଖୁସି ମଜା କରିବା ପାଇଁ, ବୁଲିବା ପାଇଁ। ମୁଁ ବି ସେମିତି ରାମନବମୀରେ ଆମ ଘରକୁ ଆସିଥିଲି। ମୋ ଭଉଣୀ ମଧ୍ୟ ଆସିଥିଲା। ତା'ର ଇଚ୍ଛା ଥିଲା ସେ ବିଭିନ୍ନ ପ୍ରକାର ମନ୍ଦିର ସବୁ ଦର୍ଶନ କରିବ। ଯେହେତୁ ସେ ବାହାରେ ରହି କାମ କରେ, ସେଥିପାଇଁ ସେ ଆସିଥିଲା ରାମନବମୀରେ ମନ୍ଦିର ଗୁଡ଼ିକ ଦର୍ଶନ କରିବା ପାଇଁ। ସେଥିପାଇଁ ବାପା ଆମକୁ ସମସ୍ତଙ୍କୁ ଅଟୋରେ ବସେଇକି ବାହାରି ପଡ଼ିଲେ ମନ୍ଦିର ସବୁ ଦର୍ଶନ କରିବା ପାଇଁ। ବେଳଓଳି 3:30 4ଟା ବେଳେ ଆମେ ସମସ୍ତେ ବାହାରିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ସେଠାରେ ପ୍ରଭୁଙ୍କୁ ଦର୍ଶନ କଲୁ। ଯେହେତୁ ଭିତରକୁ ତ ମୋବାଇଲ ଛାଡ଼ ନାହିଁ, ଯାହା ବାହାରୁ ବାହାରୁ ହିଁ ଦେଖିପାରିବେ। ସେଠାରେ ମାଆଙ୍କ ଲକ୍ଷ୍ମୀଙ୍କର ଦର୍ଶନ କଲୁ। ସେଠାରେ ତାଙ୍କ ପାଖରୁ ମୁଁ ତାଙ୍କର ସିନ୍ଦୁର, ଚୁଡ଼ି ସବୁ ନେଇକରି ଆସିଥିଲି ମାଆଙ୍କର ଆଶୀର୍ବାଦ ସ୍ୱରୂପ। ତାପରେ ଆମେ ଏଠି ଦେଖନ୍ତୁ ଆସିଲୁ କେଉଁ ମନ୍ଦିର। ଏ ମନ୍ଦିରକୁ ଆପଣମାନେ ନିଶ୍ଚିତ ଆସିଥିବେ। ଆମେ ଯେଉଁ ବାଲେଶ୍ୱର ଲୋକ ଯେଉଁମାନେ ବି ଅଛନ୍ତି, ଏ ମନ୍ଦିରକୁ ନିଶ୍ଚିତ ରୂପେ କେବେ ନା କେବେ ବୁଲିବାକୁ ଆସିଥିବେ। ଏଇ ଦେଖନ୍ତୁ, ଏଇ ଲେଖାରୁ ହିଁ ଆପଣମାନେ ପଢ଼ି ଜାଣିପାରୁଥିବେ ମୁଁ ଏଇଟା କେଉଁ ମନ୍ଦିର ସମ୍ପର୍କରେ କହୁଛି। ହଁ ଆଜ୍ଞା, ଏ ହେଉଛି ମା ଭୂଧାରଚଣ୍ଡୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଆଉ ମାଆଙ୍କର ପ୍ରତିମାକୁ ଯିଏ ବି ଦର୍ଶନ କରିବ, ସେ ନ କାନ୍ଦି ବା ଆତ୍ମବିଭୋର ନ ହୋଇ ରହିପାରିବନି। ମୁଁ ମଧ୍ୟ ଯେତେବେଳେ ମାଆଙ୍କର ଦର୍ଶନ କଲି, ମୋ ଆଖିରୁ ବି ଲୁହ ଦୁଇଟୋପା ଝରି ଯାଇଥିଲା। ମା ପରା ସିଏ। ମାଆକୁ ନ ଦେଖି ସାରିଲା ପରେ କେଉଁ ଝିଅ ବା ନ କାନ୍ଦି ରହିପାରିବ? ମାଆଙ୍କ ରୂପ ବର୍ଣ୍ଣନା ବା କେଉଁଥିରେ ବି ଆମେ କରିପାରିବାନି। ନା ଫଟୋରେ, ନା ଭିଡ଼ିଓରେ, କେଉଁଥିରେ ବି ଆମେ ମାଆଙ୍କର ରୂପକୁ ତୁଳନା କରିପାରିବାନି। ମା ପରା ଶକ୍ତି ସ୍ୱରୂପିଣୀ ମହାମାୟୀ। ତା ପଣତ କାନିରେ ସେ ସମସ୍ତଙ୍କୁ ବାନ୍ଧି ରଖିଛି। ସେ ସମସ୍ତଙ୍କର ମା, ଆମ ମାଆର ବି ମା ଆଉ ଆମ ଆଈର ବି ମା। ତାପରେ ଆମେ ବୁଲୁ ବୁଲୁ ଝିଅ କହିଲା, "ମା, ଚାଲ ଆମେ ସେଇ ମୂର୍ତ୍ତି ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ମନ୍ଦିରର ପ୍ରାଚୀରରେ ହେଇଥିଲା।" ମନ୍ଦିର ପ୍ରାଚୀରରେ ବୁଲି ବୁଲି ଦେଖିଲୁ। ମନ୍ଦିର ପ୍ରାଚୀରରେ ବିଭିନ୍ନ ସାରା ମୂର୍ତ୍ତି ହେଇଥିଲା। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଆମର ବଳରାମଗଡ଼ି ମନ୍ଦିରର ଦୃଶ୍ୟ ଯେମିତି ଦେଖେଇଥିଲି, ଏଠି ବି ସେମିତି ଠିକ୍ ପ୍ରାଚୀରରେ ସବୁ ବିଭିନ୍ନ ପ୍ରକାର ଦେବୀଙ୍କର ମନ୍ଦିର ଅଛି। ବହୁତ ସାରା ଦେବୀଙ୍କର ମୂର୍ତ୍ତି ସେଠି ତିଆରି ହେଇଛି। ସବୁ ମୁଁ ଦେଖିପାରି ନାହିଁ। ଆଉ ଏଠି ଦେଖନ୍ତୁ ମାଆଙ୍କର କୂଅ। ଏଇଠି ବହୁତ ବଡ଼ ବାମ୍ଫିଟେ। ଏଇ କୂଅରୁ ମାଆଙ୍କ ପାଇଁ ବୋଧେ ପାଣି ନିଆଯାଏ। ଆଉ ଏଠି ଦେଖନ୍ତୁ ମାଆଙ୍କ ମନ୍ଦିର। ତାପରେ ମୁଁ ଏଠି ଦେଖିଲି ଗୋଟେ ବେଲ ଗଛ। ଏଠି ପତ୍ର ନଥିଲା, ପୁରା ସମ୍ପୂର୍ଣ୍ଣ ବେଲରେ ହିଁ ଭର୍ତ୍ତି ହେଇଥିଲା। ତାପରେ ଆମେ ମାଆଙ୍କ ଦର୍ଶନ କରି କିଛି ସମୟ ପରେ ଫେରିଲୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କହିବେ।